ओडियाभार निकटस्थ बाहाम पंचायतर बाहामठारे दशहरा बल यात्रा 2 दिन धरी अनुष्ठित हो जाइछि। मां समलेश्वरी देवीठारे ग्राम्य झांकर कैलाशांक द्वारा पूजार्चना पर घरे घरे आनंद उत्साह प्रकाश पाइथिला। ଏହି ଅବସରରେ ନାଟକ ରାଧେଶ୍ୟାମ ପଣ୍ଡା ଓ ବିଜୟ କୁମାର ବଳିଆର ସିଂଙ୍କ ମଧ୍ୟରେ ବାଦପାଲା ସହିତ ଭେଳେନ୍ଦ୍ର କୃଷ୍ଣଗିରି ପ୍ରଭୃତି ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉଦ୍ଯାପନୀ ଉତ୍ସବରେ ବିଜେପିର ବରିଷ୍ଠ ନେତା ଦେବେନ୍ଦ୍ର ମହାପାତ୍ର, ବିଜେପି ଓବିସି ରାଜ୍ୟ ସମ୍ପାଦିକା ସସ୍ମିତା ଦେହୁରୀ, ଦେବାନନ୍ଦ ଭୋସାଗର ଓ ସାମାଜିକ କର୍ମୀ ଡାକ୍ତର ରାଜାରାମ ଷଡ଼ଙ୍ଗୀ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ମହେନ୍ଦ୍ରନାଥ ବିଚାରକ ଭାବେ ଯୋଗ ଦେଇଥିବା ବେଳେ ସୁଶାନ୍ତ ଧର, ସଞ୍ଜୀବ କୁମାର ନାଥ, ସୁବୋଧ ବିଶ୍ୱାଳ, ଅଶୋକ ପରମାଣି, ଅମରୀଶ ଟେଲା, ଓମ୍ ପ୍ରକାଶ ନାଥ, ତାପସ ପଣ୍ଡା, ଦେବାଶିଷ ନାଥ ପ୍ରମୁଖଙ୍କ ସହିତ ଗ୍ରାମବାସୀ ଏହାକୁ ପରିଚାଳନା କରିବା ସହିତ ସହଯୋଗ କରିଥିଲେ।